ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପୁରୁଷର ନାସିକାର ଲକ୍ଷଣ। ଯେଉଁ ବ୍ୟକ୍ତିର ନାସିକା ଦେଖିବାକୁ ସୁନ୍ଦର, ସେ ବ୍ୟକ୍ତି ଭୋଗଶୀଳ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକା ଉନ୍ନତ, ସେ ବ୍ୟକ୍ତି ସମସ୍ତଙ୍କର ପ୍ରିୟପାତ୍ର ଓ ପ୍ରଭାବଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକାର ଛିଦ୍ର ଅଳ୍ପ, ସୁଗୋଲ ଏବଂ ଅବକ୍ର, ସେ ବ୍ୟକ୍ତି ରାଜାଧିରାଜ ହୁଏ। ଯାହାର ନାସିକା ଛିଦ୍ର କ୍ଷୁଦ୍ର, ସେ ବ୍ୟକ୍ତି ଅଧାର୍ମିକ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସାଗ୍ର ଛିନ୍ନ ଏବଂ ନାସାରଦ୍ଧ କୂପ ଭଳି, ସେ ଅଗମ୍ୟ ଗମନରତ ହେବେ। ଯେଉଁ ବ୍ୟକ୍ତିର ନାସିକାଦ୍ୱୟ ସମାନ, ସୁଗୋଲ, ଅଳ୍ପ ଛିଦ୍ର ବିଶିଷ୍ଟ, ସେ ଶୁଭ ଲକ୍ଷଣ ଯୁକ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକାର ଅଗ୍ରଭାଗ ସ୍ଥୂଳ, ଉନ୍ନତ, ମଧ୍ୟଭାଗ ନମ୍ର ହୋଇଥାଏ, ତାହା ଶୁଭ ଲକ୍ଷଣ କଦାପି ନୁହେଁ। ଯେଉଁ ବ୍ୟକ୍ତିର ନାକ ସରଳ, ଅଳ୍ପ ଛିଦ୍ର, ନାସିକାର ରନ୍ଧ୍ର ସୁବର୍ତ୍ତୁଳ, ସେ ବ୍ୟକ୍ତି ଭାଗ୍ୟବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକା ଦକ୍ଷିଣ ଦିଗକୁ ବକ୍ର, ସେ ବ୍ୟକ୍ତି ଅତି ଭୋଗୀ ଓ କ୍ରୂର ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକା ଚେପ୍ଟା, ସେ ବ୍ୟକ୍ତିର ସ୍ତ୍ରୀ କାରଣରୁ ମୃତ୍ୟୁ ହେବ। ଯେଉଁ ବ୍ୟକ୍ତିର ନାସିକା ଛିନ୍ନ ଭଳି, ସେ ଅଗମ୍ୟଗାମୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକା କିଞ୍ଚିତ, ସେ ବ୍ୟକ୍ତି ଚୋର ପ୍ରକୃତିର ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକା ଦୀର୍ଘ, ସେହି ବ୍ୟକ୍ତି ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକାର ଅଗ୍ରଭାଗ ବକ୍ର ହୋଇଥାଏ, ସେ ବ୍ୟକ୍ତି ଧନୀ ହୋଇଥାନ୍ତି। ଯାହାର ନାସା ଅତି ବଡ଼ ଦିଶେ, ସେ ଧର୍ମପରାୟଣ ହୁଏ। ଯାହାର ନାସା ମଧ୍ୟମ ଧରଣ, ସେ ନ୍ୟାୟ ବିଚାରକ ହୋଇଥାଏ। ଯାହାର ନାସା ଲମ୍ବା ଗୋଜିଆ, ସେ ଅତ୍ୟାଚାରୀ ହୋଇଥାଏ ଏବଂ ନାସା ସୁଢ଼ ଥିଲେ ସେ ଉତ୍ତମ ହୋଇଥାନ୍ତି। ଆଜି ତ ଜାଣିଲେ ପୁରୁଷର ନାସିକାର ଲକ୍ଷଣ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।